ଆଜି ଆପଣମାନଙ୍କୁ ମୁଁ ଯେଉଁ ରେସିପିଟି ସେୟାର କରିବି, ସେ ହେଉଛି ଲୋଟସ୍ ଷ୍ଟିମ୍ ବା ପଦ୍ମନାଡ଼ କହନ୍ତି। ଏ ବେଶୀ ପଶ୍ଚିମ ପଶ୍ଚିମ ଓଡ଼ିଶାରେ ଟିକେ ବେଶୀ ଏ ପଦ୍ମନାଡ଼ ମିଳେ, ଆଉ ଖାସ କରି ଖରାଦିନେ ବେଶୀ ମିଳେ ପଦ୍ମନାଡ଼। ଆଉ ଖାଇବାକୁ ବି ଭଲ, ପେଟ ଥଣ୍ଡା ହୋଇଥାଏ, ଆଉ ବିଭିନ୍ନ ପ୍ରକାର ଭିଟାମିନ୍ ବି ଏଇଥିରେ ଥାଏ। ପଦ୍ମନାଡ଼କୁ ତ ବିଭିନ୍ନ ପ୍ରକାର ରୋଷେଇ କରି ସମସ୍ତେ ଖାଇଥିବେ, କିନ୍ତୁ ମୁଁ ଗୋଟା ଏମିତି ପ୍ରକାର କରିକି ଦେଖେଇବି ଯାହାକୁ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ନିଶ୍ଚିତ ପସନ୍ଦ କରିବେ। ପୂର୍ବରୁ ଦେଖିଥିବେ, ମୁଁ ଏଠି କିଛି ନେଇଛି ପଦ୍ମନାଡ଼। ତାର ଉପର ଚୋପାକୁ ଆମେ ଭଲ ଭାବରେ ସଫା କରିଦେବା। ସଫା କରିଦେଇକି ତାକୁ ଗ୍ରେଟର ସାହାଯ୍ୟରେ ଏମିତି ଭାବରେ ଆମେ ଛୋଟ ଛୋଟ ପତଳା ପତଳା କରି କାଟିଦେବା। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ନାହିଁ, ତାହେଲେ ପନିକିରେ ବା ଛୁରୀରେ ବି ଛୋଟ ଛୋଟ ପିସ୍ କରି କାଟିପାରିବେ। ଏବେ ଆମେ ତାକୁ ଗୋଟେ ପ୍ରେସର ସାହାଯ୍ୟରେ ତାକୁ ଆମେ ସିଝେଇ ଦେବା। ଗୋଟାଏ ସିଟିରେ ସେ ସିଝିଯିବ, ବେଶୀ ସିଝେଇବେ ନାହିଁ। ଏବେ ମୁଁ ନେଇଛି, ପୂର୍ବରୁ ମୁଁ ବତୁରେଇକି ରଖିଛି ଅରୁଆ ଚାଉଳ। ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାରରେ ଦେଇଦେବା, ତାକୁ ଚିକଣ କରି ବାଟିଦେବା। ମୁଁ ଏଠି କିଛି ମସଲା ପକେଇ ନାହିଁ। ଏବେ ଆମେ ସିଝା ହେଇଥିବା ପଦ୍ମନାଡ଼କୁ ଦେଇଦେବା। ଆଉ ଏଇଠି ଗୋଟେ ମସଲା ମୁଁ ଦେଇଛି, ଯେମିତିକି ସୋରିଷ, ଅଦା, ଜିରା, ପିଆଜ ଆଉ ରସୁଣ, ତାର ଗୋଟେ ପେଷ୍ଟ ମୁଁ କରିଛି, ସେଥିରେ ଦେଇଦେଇଛି। ତାପରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସେଇଥିରେ ଦେବା କାଶ୍ମୀର ଚିଲି ପାଉଡ଼ର, ଟିକେ ଗରମ ମସଲା। ତାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ଦେବା। ଆଉ ସେ ମସଲାଟି ନିଶ୍ଚିତ ପକାଇବେ। ମସଲାଟି ପକାଇଲେ ଆପଣମାନଙ୍କୁ ପୁରା ଚୁନା ମାଛ ଭଜା ଭଳିଆ ପୁରା ସେମିତି ଭାବରେ ଲାଗିବ ବରାଟି। ତାୱାରେ ତେଲ ଦେଇକି ଆମେ ଏମିତି ଭାବରେ ତାକୁ ବରା ଗୋଟି ଗୋଟି କରି ବରାର ସେପ୍ ଦେବା, ଆଉ ଏକର ସେକର ତାକୁ ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରିକି ତାକୁ ଫ୍ରାଏ କରିବା। ପଦ୍ମନାଡ଼ରେ ତ ବିଭିନ୍ନ ପ୍ରକାର ରେସିପି ଦେଖିଥିବେ, ବା ଯଦି କରିଥିବେ ବି, ତାହେଲେ ଏ ରେସିପିଟିକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଛୋଟ ଛୁଆ ବି ଖାଉନାହାନ୍ତି, ତାହେଲେ ବି ଆରାମରେ ଏ ରେସିପିଟି ବି ଖାଇଦେବେ, ଜଣା ବି ପଡ଼ିବେନି, ଆରାମରେ ଖାଇଦେବେ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।